ଇଏ ହେଉଛି ପୁରୀ ରଥଯାତ୍ରା। ଏଠାରେ ଏବେ ଚାଲି ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼। ଏ ଭିଡ଼ ଭିତରେ ମୁଁ ବି ତିନି ରଥକୁ ଯାଇପାରିବି କି? ତ ଆଜି ଭିଡ଼ିଓରେ ମୁଁ ଦେଖିବି ତ କେମିତି କ'ଣ ଆମ୍ବୁଲାନ୍ସ ସେବା ଓ ଲୋକମାନଙ୍କୁ କେମିତି କ'ଣ ଭିଡ଼ ଭିତରେ ଚାପି ଗଲେ କେମିତି କ'ଣ ଉଦ୍ଧାର କରୁଛି ଏସବୁ ଭିଡ଼ିଓରେ ଦେଖିବା। ଆଉ କେମିତି କ'ଣ ଭିଡ଼ ଆଜି ରହିବ ସେ ବିଷୟରେ ମୁଁ ଆଜି ଦେଖିବାକୁ ଆସିଛି। ଚାଲନ୍ତୁ ଯିବା।